ରାଜାଙ୍କର ଝିଅ ହୋଇଥିଲେ ମଧ୍ୟ ସେ ଗରିବ ଏବଂ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ପିତା ତାଙ୍କ ଝିଅଙ୍କୁ ସାହାଯ୍ୟ କରିବାକୁ ଦେଉନଥିଲେ ମଧ୍ୟ ସେ ଝିଅ କେମିତି ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। କାହାଣୀ ଆରମ୍ଭ। ଏକ ଦିନର କଥା। ପ୍ରବଳ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଅନେକ ଲୋକ ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଥିଲେ। ଲୋକମାନଙ୍କର ଭରସା ଥିଲା ରାଜା ସାହାଯ୍ୟ କରିବେ ବୋଲି। କିନ୍ତୁ ରାଜାଙ୍କ ମହଲରେ ସୁନା ଗହଣା ଭରି ରହିଥିଲା, ହେଲେ ରାଜା ଗରିବ ଲୋକଙ୍କୁ ସାହାଯ୍ୟ କଲେ ନାହିଁ। ସେ ଭାବିଲେ, ଏହା ମୋର ଦାୟିତ୍ୱ ନୁହେଁ, ସେମାନେ ଯେମିତି ହେଲେ ମୁଁ କ'ଣ ଦାୟୀ? ଏମିତି କହି ରାଜା ଅଣଦେଖା କରି ଚାଲିଗଲେ। ରାଜକୁମାରୀ କିନ୍ତୁ ତାଙ୍କ ରାଜ୍ୟ ଲୋକଙ୍କ ଦୁଃଖକୁ ଅଣଦେଖା କରିପାରିଲେ ନାହିଁ। ହେଲେ ରାଜାଙ୍କ ଝିଅ ରାଜକୁମାରୀ କିଛି ବ୍ୟବସ୍ଥା କରି ଅଭାବୀ ଲୋକମାନଙ୍କୁ ଖାଦ୍ୟ ଓ ପାଣି ବଣ୍ଟନ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ତାଙ୍କ ପିତାଙ୍କ ବିରୋଧ ଯୋଗୁଁ ସେ ନିଜକୁ ଅସହାୟ ମନେ କଲେ। ଗରିବମାନେ ହତାଶ ହେଲେ। ଧନୀମାନେ ସେମାନଙ୍କ ଗରିବ ପାଖରେ ଥିବା ଦୁଃଖକୁ ସ୍ୱୀକାର କରିବାକୁ ଗର୍ବିତ କଲେ। ରାଜକୁମାରୀ ନିଜେ ସାହାଯ୍ୟ କରିବାକୁ ସ୍ଥିର କଲେ। ସେ ରାତିରେ ଲୁଚି ଗାଁ ଗାଁକୁ ଯାଇ ଖାଦ୍ୟ, ପାଣି ଏବଂ ଆବଶ୍ୟକ କରୁଥିବା ଲୋକଙ୍କୁ ଆରାମ ମିଳୁଥିଲା। ସେ ନିଶ୍ଚିତ କରିଥିଲେ ଯେ ଶିଶୁ ଏବଂ ବୃଦ୍ଧଙ୍କ ପରି ସବୁଠାରୁ ଅସୁରକ୍ଷିତ ଲୋକଙ୍କୁ ସହାୟତା ଦିଆଯାଉଛି। ତାଙ୍କ ପିତା କ୍ରୋଧିତ ହୋଇଥିଲେ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଇନ ବିରୋଧ କରିଥିଲେ ମଧ୍ୟ ରାଜକୁମାରୀ କେବେ ହାର ମାନିନଥିଲେ। ଦିନେ ଗ୍ରାମବାସୀଙ୍କ ଏକ ଗୋଷ୍ଠୀ ରାଜ ଦରବାର ଫାଟକୁ ଆସି ସାହାଯ୍ୟ ମାଗିଥିଲେ। ରାଜା ପ୍ରଥମେ ମନା କଲେ, କିନ୍ତୁ ରାଜକୁମାରୀ ସେମାନଙ୍କ କାନ୍ଦିବା ଶୁଣି ସେ ଧୀରେ ଧୀରେ ସେମାନଙ୍କ ନିକଟକୁ ଗଲେ। ତାଙ୍କ ଦୟା ସହିତ ସେ ଗ୍ରାମବାସୀଙ୍କୁ ଅନେକ ମାସ ଧରି ମରୁଡ଼ିରୁ ବଞ୍ଚିବା ପାଇଁ ଯଥେଷ୍ଟ ସାହାଯ୍ୟ କରିବାରେ ସଫଳ ହୋଇଥିଲେ। ଧୀରେ ଧୀରେ ତାଙ୍କର କାର୍ଯ୍ୟ ଅନ୍ୟମାନଙ୍କୁ, ସେବକ, ବ୍ୟବସାୟୀ ଏବଂ ଏହିପରି କେତେକ ରାକ୍ଷୀଙ୍କୁ ପ୍ରେରଣା ଦେବାରେ ଲାଗିଲେ। ରାଜକୁମାରୀଙ୍କ ସାହାଯ୍ୟ କିପରି ରାଜାଙ୍କ କର୍ମଚାରୀଙ୍କ ତଥା ରାଜାଙ୍କର କିଛି ସମ୍ପର୍କୀୟ ଅନେକ ଜୀବନ ରକ୍ଷା କରିପାରିଛି ବୋଲି ଗ୍ରାମବାସୀ ବୁଝାଇଥିଲେ। ସେମାନଙ୍କ କଥା ଏବଂ ତାଙ୍କ ଝିଅର ସାହସ ଦ୍ୱାରା ରାଜାଙ୍କର ହୃଦୟ ବଦଳିଗଲା। ସେ ଶେଷରେ ହୃଦୟଙ୍ଗମ କଲେ ଯେ ଜଣେ ଭଲ ଶାସକ ହେବା ଧନ ଏବଂ ଶକ୍ତି ବିଷୟରେ ନୁହେଁ, ବରଂ ସମସ୍ତଙ୍କୁ ଦୟା ଏବଂ ଦୟା ଦେଖାଇବା ବିଷୟରେ, ବିଶେଷ କରି ଯେଉଁମାନେ ସଂଘର୍ଷ କରୁଥିଲେ। ସେହି ଦିନଠାରୁ ରାଜା ନିଜ ଝିଅ ପରି ଗରିବ ଲୋକଙ୍କୁ ସାହାଯ୍ୟ କରିବା ଆରମ୍ଭ କଲେ। ସେ ଜାଣିବାକୁ ପାଇଲେ ଯେ ପ୍ରକୃତ ଶକ୍ତି ଧନ ସଂଗ୍ରହରେ ନୁହେଁ, ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଅଛି। ରାଜକୁମାରୀଙ୍କ ଦୟା କେବଳ ଲୋକଙ୍କ ହୃଦୟ ନୁହେଁ, ବରଂ ରାଜାଙ୍କର ମଧ୍ୟ ପରିବର୍ତ୍ତନ ହୋଇଥିଲା। ରାଜ୍ୟ ସମୃଦ୍ଧି ହେଲା ଏବଂ ବିଭିନ୍ନ ବର୍ଗର ଲୋକମାନେ ଶାନ୍ତିରେ ରହିଲେ। ରାଜା ଶେଷରେ ଜାଣିପାରିଲେ ଯେ ପ୍ରକୃତ ଶକ୍ତି ଧନ କିମ୍ବା ଧନୀ ହେବାରେ ନୁହେଁ, ବରଂ ଦୟା ଏବଂ କରୁଣା, ଅନ୍ୟକୁ ସାହାଯ୍ୟ କରିବାରେ ରହିଥାଏ। ଭାଇ ଲୋକ, ଏମିତି ମୋଟିଭେସନାଲ୍ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ଓ ଟେକ୍ ସିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you.